ଆସନ୍ତୁ ଆଜି ପ୍ରସ୍ତୁତ କରିବା ଆମେ ଝିଲାପି ଏଥିପାଇଁ ମୁଁ ଗୋଟେ କପ୍ ଚିନି ନେଇଯାଇଛି ଏଥିରେ ଏବେ ଗୋଟେ କପ୍ ପାଣି ନେଇଯିବା ଏବେ ଏହାକୁ ଗ୍ୟାସ୍ ଲଗାଇ ସିମ୍ ଜାଳରେ ଏହାକୁ ପ୍ରସ୍ତୁତ କରିବା ଚିନିଟି ପୁରା ମିଳିଲା ଯାଏଁ ଏହାକୁ ସିମ୍ ଜାଳରେ ଫୁଟାଇବା ଏବେ ଏଥିରେ ଫୁଡ୍ କଲର ପାଇଁ ମୁଁ ଟିକିଏ ହଳଦୀଗୁଣ୍ଡ ବ୍ୟବହାର କରିଛି ଆପଣ ଫୁଡ୍ କଲର୍ ବ୍ୟବହାର କରିପାରିବେ এই সময় হই হলদীগুন্ড যদি ব্যবহার করবে পকাইবা ঠিক হব এবার আমি এই পি সিম জালের এবার টিকিয়ে টিকিয়ে পুরা মিলে আসলাম টিকিয়েছি এ পুরা মিগলে বন্ধ করে দেব এছি শিরাপ্রাই দরকার না ପୁରା କେବଳ ଚିନିଟି ମିଳିଗଲେ ଆମର ହେଇଗଲା ଚିନି ଶିରା ଏବେ ଆମେ ବେଟରଟି ପ୍ରସ୍ତୁତ କରିବା ଏଥିପାଇଁ ମୁଁ ଗୋଟେ କପ୍ ମଇଦା ନେଇଛି ଏଥିପାଇଁ ଅଳ୍ପ ଅଳ୍ପ ପାଣି ଆମେ ବ୍ୟବହାର କରିବା ଦେଖିକିରି ଭିଡ଼ିଓଟିକୁ ଦେଖନ୍ତୁ ପ୍ଲିଜ୍ ସବ୍ସ୍କ୍ରାଇବ୍ କରନ୍ତୁ କେମିତି ଲାଗୁଛି ମତାମତ ଦିଅନ୍ତୁ যেপৰি গুৰা নৰহিব সেইপৰি পাণ নি ভালভাৱে তাক মিছা ঘৰে ঠাই জিনিছৰেবি আমি মই এই ফুড কলৰ ব্যৱহাৰ কৰিন আলিথিন বা জৰিৰে আমি জিলাপিপাই প্ৰস্তুত কৰা हातरे ही एही परी भल भावे मिक्स करिवा एबे आउटिके पाणी दरकर मते लागिला सेथिपाई मुँ अल्पटिके पानी व्यवहार करीची ଏବେ ଏଠି ଆମେ ଇନୋର ବ୍ୟବହାର କରିବା ଆପଣ ଚାହିଁଲେ ଦହି ଲେମ୍ବୁର ବ୍ୟବହାର କରିପାରିବେ ଏହାକୁ ରଖିବାକୁ ପଡ଼ିବ ଏହା ଇନୋ ସାଙ୍ଗେ ସାଙ୍ଗେ ଆମେ କରିବାକୁ ହେଲେ ଏହା ବ୍ୟବହାର କରିବା ଏଥିପାଇଁ ମୁଁ ତେଲ ଜରି ନେଇଯାଇଛି ଝିଲାପି ବନେଇବା ପାଇଁ ଆପଣ ନର୍ମାଲ ପଲିଥିନ୍ ଜରି ବା ଖାଲି ବୋତଲରେ ବି କରିପାରିବେ ଏହାର ତଳପଟକୁ ଟିକିଏ କାଟିଛି ଏବେ ଉପରପଟରେ ପୁରା କାଟିକି ସେଇଟା ପକାଇ ନେବା ଆମର ବେଟେରଟି ଏବେ ପ୍ରସ୍ତୁତ କରିବା ଆମର ଝିଲାପି ପକାଇବା ମୁଁ ଏହା ଫାଷ୍ଟ ଟାଇମ୍ ଟ୍ରାଏ କରିଛି ଏହିପରି ଟିକେ ଛାଡ଼ି ଛାଡ଼ି ସରୁ ଯଦି ଆପଣଙ୍କୁ ଲାଗୁଛି ଆଉ ଟିକେ ମୋଟାଗିରି କାଟିବେ ସରୁ ଅଂଶ ରଖିଲେ ଟିକେ କୁର୍କୁରା ଅଂଶ ରହିବ ଏହିପରି ଟିକେ ଟିକେ ପକାଇଲା ପରେ ଝିଲାପି କି ସିଏ ଆପେ ଆପେ ଉପରକୁ ଉଠି ଆସିବ ଆଉ କାହାକୁ କିଏ ଯେମିତି ନ ଲାଗିବ ଛାଡ଼ି ଛାଡ଼ି ପକେଇବା ଜାଳ ସିମ୍ ରଖି ଆମେ ତାକୁ ଓଲଟେଇବା କିଛି ସମୟ ପରେ ଟିକେ ତାର କଲର୍ଟି ଟିକିଏ ଚେଞ୍ଜ ହୋଇଗଲା ପରେ ଏହାକୁ କାଢ଼ି ନେବା এবার আমি কাড়ে কে আমি চিনি শিায় পকাইবা দেখুন এইপরি টিকি কলর চেঞ্জ হাওয়া আমি এখন কাছি এবার চিনি শি পকেই পুরা ভিজাইবা চিনি শিড়ার বিশেষ সময় রক্ষানি গোটে দুই এহাকু রেকর্ড ନହେଲେ ଜିଲାପିର କୁର୍କୁରା ଅଂଶ ବି ରହିବନି ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଝିଲାପି ଆମର ଝିଲାପିକୁ ଏହିପରି ଆମେ ଛାଡ଼ି ଛାଡ଼ି ବି ପକେଇବା କେମିତି ହେଇଛି ଦେଖନ୍ତୁ ଆପଣ ଚାହିଁଲେ ମୋଟା ବି କରିପାରିବେ ମୁଁ ଏଠି କୁର୍କୁରା ଟିକେ ଆଉ ମିଠା ରହିବ ସେଥିପାଇଁ ସରୁ ସାଇଜ୍ କରିଦେଇଛି ଦେଖନ୍ତୁ ଏହିପରି ହେଇଛି ଆମର ଝିଲାପି ଏହିପରି ମୋଟା ମୋଟା କଲେ ବି ଏହା ଚିନି ସିରା ଟିକେ ଅଧିକ ପିଇବ আৰু কুকুৰা কম হ'ব